ଭକ୍ତଙ୍କ ଭାବାବେଗ ସହ ସାଂଘାତିକ ଖେଳ ଅଟୋରେ ମହାପ୍ରଭୁଙ୍କୁ ପଛରେ ବୁଲାଇ ସଂଗ୍ରହ ହୋଇଥିବା 10,000 କ୍ୱିଣ୍ଟାଲରୁ ଅଧିକ ଚାଉଳରେ ଲାଗିଲାଣି ପୋକ। ମହାପ୍ରଭୁଙ୍କ ଭୋଗ ଲାଗିବା ଯୋଗ୍ୟ ହୋଇନାହିଁ ଗଚ୍ଛିତ ଅର୍ପଣ ଚାଉଳ। ମୁଖ୍ୟ ପ୍ରଶାସକଙ୍କୁ ଭେଟି ଲୋକଙ୍କୁ ଚାଉଳ ବାଣ୍ଟିଦେବା ପାଇଁ ଆଲୋଚନା କରିଛି ସୁଆର ମହାସୁଆର ନିଯୋଗ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସମୟରେ ଅର୍ପଣ ଚାଉଳ ନାଁରେ ଦୁଆର ଦୁଆର ବୁଲି ଚାଉଳ ଆଣିଥିଲେ ରାଜ୍ୟ ସରକାର। ମହାପ୍ରଭୁଙ୍କ କାମରେ ଲାଗିବ କହି ତାକୁ ଏଠି ସେଠି ପକାଇ ରଖିଥିଲେ। ବିଭିନ୍ନ ଆଡ଼ୁ ବିରୋଧ ପରେ ତାକୁ ଶ୍ରୀମନ୍ଦିର ପ୍ରଶାସନ ନିଜ ଦାୟିତ୍ୱକୁ ଆଣିବା ସହିତ ଭକ୍ତଙ୍କୁ ଖେଚୁଡ଼ି କରି ବାଣ୍ଟିବା ପାଇଁ ଦାୟିତ୍ୱ ନେଇଥିଲା ସୁଆର ମହାସୁଆର ନିଯୋଗ। ବାରମିଶା ଚାଉଳ ଯୋଗୁଁ ସେତେବେଳେ ଦେଖାଦେଇଥିଲା ବିବାଦ। 4 ମାସରେ ମାତ୍ର 2,500 କ୍ୱିଣ୍ଟାଲ ଖର୍ଚ୍ଚ ହୋଇଥିବା ବେଳେ ବାକି ଥିବା 10,000 ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଚାଉଳ ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା କରିଛି ନିଯୋଗ। ଏଠି ପ୍ରଶ୍ନ ଯେ ପଞ୍ଚାୟତ ପିଛା 2,00,000 ଟଙ୍କା ଖର୍ଚ୍ଚ କରି କାହିଁକି ତତ୍କାଳୀନ ବିଜେଡ଼ି ସରକାର ସଂଗ୍ରହ କରିଥିଲେ? ତେବେ ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳିବାକୁ କିଏ ସେମାନଙ୍କୁ ଅଧିକାର ଦେଲା? ଅର୍ପଣ ଚାଉଳ ଥିଲା କି ବିଜେଡ଼ି ସରକାରର ରାଜନୈତିକ ଛୋଟ ଉଦ୍ଦେଶ୍ୟ? ବର୍ତ୍ତମାନ ଦେଖନ୍ତୁ 14,000 ପ୍ୟାକେଟ୍ ଚାଉଳ ଆସିଥିଲା, 4,000 ପ୍ୟାକେଟ୍ ସିଏ ଶ୍ରୀମନ୍ଦିରକୁ ଦେଇଛନ୍ତି, ଆଉ 10,000 ପ୍ୟାକେଟ୍ 10,000 କ୍ୱିଣ୍ଟାଲ ବର୍ତ୍ତମାନ ଷ୍ଟକ୍ ଅଛି। ଆଉ ସେ ଚାଉଳ କେମିତିକା ମହାପ୍ରଭୁଙ୍କ ପାଖରେ ନାଗିବ ସେଥିପାଇଁ ଆମେ ମୁଖ୍ୟ ପ୍ରଶାସନ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ। ଯଦି ଚାଉଳ ଖରାପ ହେଇଯାଇଥିବ ତାହେଲେ ସିଏ ଗୋଟେ ପ୍ରସ୍ତାବ ଦେଲେ ଯେ ସେ ଆମେ କେଉଁ NGO ସଂସ୍ଥାକୁ ଦେଇଦେବା, କେଉଁ ଗରିବ ଲୋକଙ୍କୁ ଦେଇଦେବା, ସିଏ ଗୋଟେ ପ୍ରସ୍ତାବ ଦେଇଛନ୍ତି। ଯେହେତୁ ଚାଉଳ ଖରାପ ହେଇଗଲାଣି, ସେ ଚାଉଳ ଆଉ ମହାପ୍ରଭୁଙ୍କ ପାଖରେ ଭୋଗ ନାଗିବାର ସେଇଟା ଆଉ ଯୋଗ୍ୟ ନାହିଁ, ସେଥିପାଇଁ କାହିଁ ସେ ଚାଉଳକୁ ଫିଙ୍ଗିବା, ଆମେ ବାହାରକୁ କେଉଁ ଗରିବ ଲୋକଙ୍କୁ କାହାକୁ ବାଣ୍ଟିଦେବାର ସେ ଏଇ କଥା କହୁଛନ୍ତି। ଚାଉଳ ତାକୁ ପ୍ରାୟ ପୋକ ଲାଗି ନଷ୍ଟ ହୋଇଯାଇଛି। ଆମେ କହିଲୁ ବର୍ତ୍ତମାନ ଜଗନ୍ନାଥ ଉଦ୍ଦେଶ୍ୟ ଦେଇଥିଲେ, ଯଦି ନଷ୍ଟ ହେବା ଚାଉଳ ଏଠି ଲାଗିପାରିବନି, କାରଣ ମନ୍ଦିରରେ ୟୁଜ୍ ହେବନି ସେ ଚାଉଳ। ତେଣୁ ଏଇ ଚାଉଳକୁ ବର୍ତ୍ତମାନ ଆପଣ ବାଣ୍ଟି ଦିଅନ୍ତୁ ଗରିବ ଲୋକଙ୍କୁ, ନହେଲେ ଅନାଥାଶ୍ରମକୁ, ଯାହାଦ୍ୱାରା ଆଟଲିଷ୍ଟ ବ୍ୟବହାର ଯୋଗ ହେବ। ଏ ଜିନିଷଟା ଭଗବାନ ସୃଷ୍ଟି କରିଥିଲେ, ତାଙ୍କର ଜମି ଜମାରୁ ଲୋକମାନେ ଦେଇଥିଲେ, ତାକୁ କୌଣସି ଭାବରେ ୟୁଜ୍ ହେବା ଦରକାର ନା। ଏତେ ଦିନ ପଡ଼ିକି ରହିଲେ ଅତ୍ୟଧିକ ପରିମାଣର ଚାଉଳ ଥିଲା, 15,000 କ୍ୱିଣ୍ଟାଲ। ଆମେ 3-4 ମାସରେ ଲାଗିଲା କି 2-3,000 କ୍ୱିଣ୍ଟାଲ ଚାଉଳ, ପ୍ରାୟ 10,000 କ୍ୱିଣ୍ଟାଲ ଚାଉଳ ଅଛି ବର୍ତ୍ତମାନ। ତାଦେହରୁ କିଛି ପରିମାଣ ପ୍ରାୟ 75% ଖାଇହେବ, ଆଉ 20% ଅଲରେଡି ୱେଷ୍ଟେଜ୍, ପୋକ ଲାଗିଗଲାଣି, ଗନ୍ଧ ହେଉଛି ଆଉ ଗମୁରା। ଦେଖନ୍ତୁ, ଅର୍ପଣ ଚାଉଳ ଯେଉଁଭଳି ଭାବରେ ବିଭିନ୍ନ ଜାଗାରୁ ଆଦାୟ କରିଥିଲେ ଏବଂ ଯେଉଁଭଳି ପ୍ରକ୍ରିୟାରେ ସେତେବେଳେ ଆଦାୟ କରିଥିଲେ, ଆମେ ସେତେବେଳେ ବି ସ୍ପଷ୍ଟ ଭାବରେ କହିଥିଲୁ ଯେ ଭଗବାନଙ୍କ ପାଖରେ ଯେଉଁଭଳି ଭାବରେ ଅର୍ପଣ ହେବାର ଯୋଗ୍ୟ ନୁହେଁ ବୋଲି। ପରବର୍ତ୍ତୀ ସମୟରେ ସେତେବେଳେ ସରକାର ତାକୁ ଶୁଣିବାକୁ ପ୍ରସ୍ତୁତ ନଥିଲେ, ନିଜର ଜିଦ୍ରେ ଅଟଳ ଥିଲେ ଏବଂ ସେହି ଦୃଷ୍ଟିକୋଣରୁ ସେମାନେ ବି ତାକୁ ନେଇକି ଜବରଦସ୍ତ କରିକି ପ୍ରଭୁଙ୍କ ପାଖରେ ଖେଚୁଡ଼ି ଭୋଗ କରିବା, ଇଏ କରିବା, ସେ କରିବା, ଏଭଳିଆ ଏକ ପ୍ରକ୍ରିୟାକୁ ଯାଇଥିଲେ। ଆମେ ଯେଉଁ କଥା କହିଥିଲୁ ସେତେବେଳେ, ସେ କଥା ପରବର୍ତ୍ତୀ ସମୟରେ ସମସ୍ତ ସେବାୟତ ସମାଜ ବି ସେ କଥା କହିଲେ ଏବଂ ସେମାନେ ବି ତାଙ୍କର ଅସନ୍ତୋଷ ବ୍ୟକ୍ତ କଲେ ଯେ ଏ ଚାଉଳ ଯେଉଁ ଠାକୁରଙ୍କ ପାଖେ ଅର୍ପଣ ଯୋଗ୍ୟ ନୁହେଁ, ତେଣୁକରି ଏ ଚାଉଳକୁ କୌଣସି ପ୍ରକାରେ ମନ୍ଦିର ଭିତରେ ବ୍ୟବହାର କରାଯାଇପାରିବ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।